Hello students, welcome to our online class. ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 7, ବିଷୟ କ୍ଷେତ୍ରଫଳର ଧାରଣା ବିଷୟରେ ପଢିବା। ପିଲାମାନେ, କ୍ଷେତ୍ରଫଳର ଧାରଣା ପଢିବା ପୂର୍ବରୁ ମୁଁ ଗୋଟେ ଗପ କହୁଛି, ତୁମେ ମନ ଦେଇକି ଶୁଣ। ଖରାଦିନ ଛୁଟି ଚାଲିଥାଏ। ସୁନୀଲ ବାବୁ ବୋଲି ଜଣେ ଭଦ୍ର ବ୍ୟକ୍ତି ଥିଲେ। ତାଙ୍କର ଦୁଇ ଝିଅ ଥିଲେ। କିଏ କିଏ? ଲକି ଆଉ ଲିନା। ଲକି, ଲିନା ତାଙ୍କ ଘରେ ଗୋଟିଏ ଗୋଟିଏ କୁକୁର ପୋଷିଥିଲେ ଏବଂ ଲିନା ତାଙ୍କ ଘରେ ଗୋଟେ ବିଲେଇ ପୋଷିଥିଲା। ବୁଝିହେଲା? ତାହେଲେ କୁକୁରର ଯତ୍ନ ନିଏ ଲକି ଆଉ ବିଲେଇର ଯତ୍ନ ନିଏ ଲିନା। ରଜ ପର୍ବରେ ପାଖେଇ ଯେତେବେଳେ ଆସୁଛି, ତାପରେ ଦୁଇ ଭଉଣୀଙ୍କ ବାପାଙ୍କ ପାଖକୁ ଯାଇ କହିଲେ, "ବାପା, ଆମର ଡ୍ରେସ୍ କିଣିବା ସହିତ କୁକୁର ଆଉ ବିଲେଇର ମଧ୍ୟ ତାଙ୍କ ମାନଙ୍କ ପାଇଁ ଡ୍ରେସ୍ କିଣାଯିବ।" ସେଠୁ ବାପା କଣ କହିଲେ ନା, "ହଉ, ଠିକ ଅଛି।" ଆଉ ଦରଜି ପାଖକୁ ଯାଇକି ସେମାନଙ୍କ ପାଇଁ କପଡ଼ା କେତେ ଲାଗିବ, ସେଠୁ ଗଲେ ଆଣିବା ପାଇଁ, ମାପ ଆଣିବା ପାଇଁ ଗଲେ। ତାହେଲେ କହିଲ ଦେଖିବା, କୁକୁର ପାଇଁ ଅଧିକା କପଡ଼ା ଲାଗିବ ନା ବିଲେଇ ପାଇଁ ଅଧିକା ଲାଗିବ? କୁହ। କୁକୁର ପାଇଁ ଅଧିକା କପଡ଼ା ଲାଗିବ। କାହିଁକି କୁକୁର ପାଇଁ ଅଧିକା କପଡ଼ା ଲାଗିବ ନା, ବିଲେଇ ଅପେକ୍ଷା କୁକୁରର ଆକୃତି ଏଠାରେ ବଡ ହେଲା। ରଜ ପାଇଁ ତ ପୋଷାକ କିଣା ସରିଲା। ତାପରେ ସେମାନଙ୍କ ପାଇଁ କସ୍ମେଟିକ କିଣିକିରି ଆଣିଥିଲେ ବାପା। ଯେମିତି ପୋଷାକ କିଣିଲେ, ତା ସହିତ ପାଉଡର, କ୍ରିମ, ଟିକିଲି, ନେଲ ପଲିସ ଏସବୁ କିଣିଲେ। କିଣିକି ଯେତେବେଳେ ଆଣିଲେ, ଟିକିଲି ପ୍ୟାକେଟ ଦେଖିକି ଲିନା ଅଧିକା ଟିକିଲି ନବ ବୋଲି ସେ ଜିଦ୍ଦି କଲା। ହେଲା? ତାପରେ ତାପରେ ଲକି ବି କହିଲା, "ନା, ମୁଁ ଏଇ ପ୍ୟାକେଟଟା ନେବି।" ଲିନା କହିଲା, "ନା, ମୁଁ ଏଇ ପ୍ୟାକେଟଟା ନେବି।" ଏଠୁ ବାପା କଣ କହିଲେ ନା, "ହଉ, ଠିକ ଅଛି, ତମେ ମାନେ ଦି ଜଣଙ୍କ ପାଟିତୁଣ୍ଡ ହଉଛ।" ବଡ ପାଟିରେ ପାଟିତୁଣ୍ଡ ହେଲେ ସେମାନେ। ଏଠୁ ଯେମିତି ଏଠୁ କହିଲେ କହିଲେ, "ହଉ, ଠିକ ଅଛି, ତମେ ଗୋଟେ କାମ କର।" ଆଉ ଲକି ଗୋଟେ ଟିକିଲି ପ୍ୟାକେଟ ଦେଲେ, ଲିନାକୁ ବି ମଧ୍ୟ ଟିକିଲି ପ୍ୟାକେଟ ଦେଲେ। ତାପରେ ସେମାନେ କଣ କଲେ, ହାତରେ ସବୁ ପାପୁଲିରେ ସବୁ ଟିକିଲି ଲଗେଇବା ପାଇଁ ବାପା କହିଲେ। କହିଲେ, "ତମେ ଠିକ ଅଛି, ତମେ ପାପୁଲିରେ ସବୁ ଟିକିଲି ଲଗା। ଯାହା ପାପୁଲିରେ ଅଧିକା ଟିକିଲି ଧରିବ, ସିଏ ସେଇ ପାପୁଲିର ଟିକିଲା ସେ ଅଧିକା ସେ ନବ।" ହେଲା? ତାପରେ ଦେଖିଲ, ଏଇଠି ଦେଖିଲ, ଲକି ଲଗେଇଛି ଏଇଠି ଟିକିଲି ଆଉ ଲିନା ଏଇଠି ତା ପାପୁଲିରେ ଲଗେଇଛି। ଲକି ହେଉଛି ସେ ବଡ ଭଉଣୀ, ହେଲା? ଲିନା ହେଉଛି ସାନ ଭଉଣୀ। ତାହେଲେ ମତେ କୁହ, ଏଠି କାହାର ଅଧିକା ଟିକିଲି ଲଗା ଯାଇଛି? ଲକି ଅଧିକା ଲଗେଇଛି ନା ଲିନା ଅଧିକା ଲଗେଇଛି? ଲକି ଅଧିକା ଲଗେଇଛି। କାହିଁକି ନା ଲିନା ହାତର ପାପୁଲି ଅପେକ୍ଷା ଲକି ହାତର ପାପୁଲିଟା ଏଠି ଅଧିକା ଥିବା ଯୋଗୁଁ ତାର ଅଧିକା ଟିକିଲି ଲାଗିଲା। ବାପା ସେମାନଙ୍କ ପାଇଁ କସ୍ମେଟିକ କିଣି ସାରିବା ପରେ କହିଲେ, "ପିଲାମାନେ, ଚାଲ, ଆମେ ଟିକେ ବଗିଚା ଆଡେ ବୁଲି ଆସିବା।" ଦେଖିଲେ ଯେ ବଗିଚାରେ ପ୍ରବଳ ଘାସ ହେଇଛି। ଏଠୁ ଲିନାକୁ ଆଉ ଲକିକି କହିଲେ, "ଚାଲ ପିଲାମାନେ, ଏଇ ଘାସ ତକ ଟିକେ ସଫା କରିଦବ। ଆଉ ଏଇ ଘାସ ତକ ସଫା କରି ସାରିବା ପରେ ତୁମେ ଯାହା କହିବ, ରଜକୁ ତୁମକୁ ଅଧିକା ଜିନିଷ ଆଣିଦେବି।" ତାପରେ ହଉ, ଠିକ ଅଛି କହିଲେ। ଦେଖିଲେ ଯେ କହିଲେ, ଆମକୁ ଏଇ ଘାସ ତକ ବୋଧେ 6 ଦିନ ଲାଗିବ ସଫା କରିବା ପାଇଁ। ସେଠୁ ସେମାନଙ୍କୁ 6 ଦିନ ଦେଲେ ସମୟ ସଫା କରିବା ପାଇଁ। ଏଠୁ 6 ଦିନରେ ସଫା କଲେ। ଏବେ ଦେଖିବା 6 ଦିନରେ କିଏ କେତେ ଘାସ ସଫା କରିଛି। ତାହେଲେ କହିଲ, ପ୍ରଥମ ଦିନ ଲକି ସଫା ଅଧିକା କରିଛି ନା ଲିନା ଅଧିକା ଘାସ ସଫା କରିଛି? ଲକି ଅଧିକା ସଫା କଲା। ତାହେଲେ ଦ୍ୱିତୀୟ ଦିନ ସେମିତି କିଏ ସଫା କଲା ଅଧିକା? ଲକି ସଫା କଲା ନା ଲିନା ସଫା କଲା? ଦୁଇ ଜଣ ଯାକ ଏଇଠି ସମାନ କରିଛନ୍ତି। ତାହେଲେ ତୃତୀୟ ଦିନ ଲକି ଅଧିକା ଏଇଠି ସଫା କଲା ନା ଲିନା ସଫା କଲା? ତାହେଲେ କିଏ ସଫା କଲା? ଲକି ଅଧିକା ସଫା କରିଛି। ସେମିତି ଚତୁର୍ଥ ଦିନ ମଧ୍ୟ କିଏ ସଫା କଲା? ଲକି ବି ମଧ୍ୟ ଅଧିକା ସଫା କରିଛି। ଆଉ ପଞ୍ଚମ ଦିନ କିଏ ସଫା କଲା, ଲକି ନା ଲିନା? ଲିନା କିନ୍ତୁ ପଞ୍ଚମ ଦିନ ଅଧିକା ସଫା କଲା। ଆଉ ଷଷ୍ଠ ଦିନ ଲକି ସଫା କଲା ନା ଲିନା ସଫା କଲା? ଲିନା ଏଠି ଅଧିକା ସଫା କରିଛି। ତାହେଲେ ପିଲାମାନେ, କିଏ କେଉଁ ଦିନ ଅଧିକ ସ୍ଥାନରୁ ଘାସ ସଫା କରିଛି, ଏଇ ସାରଣୀକୁ ଦେଖ ଏବଂ ସାରଣୀକୁ ପୂରଣ କର। ଦିଗରେ ଆମେ ଆବଦ୍ଧ ଚିତ୍ରର ପରିସୀମା ବିଷୟରେ ଜାଣିଥିଲେ। ପରିସୀମା ଜାଣିବା ପାଇଁ ଯେପରି ଆବଦ୍ଧ ଚିତ୍ରଟିଏ ଦରକାର, ସେହି ନିୟମ ଗୁଡ଼ିକ ମଧ୍ୟ କ୍ଷେତ୍ରଫଳ ପାଇଁ ପ୍ରଯୁଜ୍ୟ। ଅର୍ଥାତ୍ କ୍ଷେତ୍ରଫଳ ଜାଣିବା ନିମନ୍ତେ କ୍ଷେତ୍ରଟି ଯେମିତି ଆବଦ୍ଧ ହୋଇଥିବା ଦରକାର। ଏହି ଚିତ୍ରରେ ଦେଖ, ତିନୋଟି ଚିତ୍ର ଅଛି। ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର ଆଉ ତୃତୀୟ ଚିତ୍ର। ପ୍ରଥମ ଚିତ୍ରର ଦେଖ, ଏଇ ପ୍ରଥମ ଚିତ୍ରଟା ଆବଦ୍ଧ ହେଇକି ରହିଛି। ଦ୍ୱିତୀୟ ଚିତ୍ରଟା ଆବଦ୍ଧ ହେଇକି ରହିଛି। କିନ୍ତୁ ତୃତୀୟ ଚିତ୍ରଟା ଆବଦ୍ଧ ହେଇକି ଅଛି କି? ଆବଦ୍ଧ ହେଇକିରି ନାହିଁ। ତେଣୁ ପ୍ରଥମ ଚିତ୍ରରେ ଆମେ ପରିସୀମା ବାହାର କରିପାରିବା ଏବଂ ଏହାର କ୍ଷେତ୍ରଫଳ ବାହାର କରିପାରିବା। ଦ୍ୱିତୀୟ ଚିତ୍ରରେ ବି ମଧ୍ୟ ସେହିପରି ପରିସୀମା ବାହାର କରିପାରିବା ଏବଂ କ୍ଷେତ୍ରଫଳ ବାହାର କରିପାରିବା। ତୃତୀୟ ଚିତ୍ରରେ ପରିସୀମା ବାହାର କରିପାରିବା ଏବଂ କ୍ଷେତ୍ରଫଳ ବାହାର କରିପାରିବା କି ନା? ଏହାକୁ ଆମେ ବାହାର କରିପାରିବା ନାହିଁ। ନା ପରିସୀମା ବାହାରିବ, ନା କ୍ଷେତ୍ରଫଳ ବାହାରିବ, କାରଣ ଏହା ଏଇ ଚିତ୍ରଟି ଏହା ଆବଦ୍ଧ ହୋଇକି ନାହିଁ। ପିଲାମାନେ, ଏଇଟାରେ ମୁଁ ଦିଟା ଚିତ୍ର ନେଇଛି। ଦୁଇଟି ଯାକ, ପ୍ରଥମ ଚିତ୍ର ଏବଂ ଦ୍ୱିତୀୟ ଚିତ୍ର, ଦୁଇଟି ଯାକ ଆବଦ୍ଧ ଚିତ୍ର। ଏଇ ପ୍ରଥମ ଚିତ୍ରରେ ଏଇ ପ୍ରତ୍ୟେକ ବାହୁ ସହିତ ଏହାର ଭିତର ଅଂଶଟା ହଉଛି ଆମେ କଣ କ୍ଷେତ୍ରଫଳର ବା କ୍ଷେତ୍ରଫଳକୁ ଆମେ ଏହାକୁ ବୁଝିବା। ସେହିପରି ଦ୍ୱିତୀୟ ଚିତ୍ରରେ ମଧ୍ୟ ପ୍ରତ୍ୟେକ ବାହୁ ସହିତ ଏହାର ଭିତର ଅଂଶକୁ ଆମେ କ୍ଷେତ୍ରଫଳ ବୋଲି ବୁଝିବା। ତାହେଲେ ପିଲାମାନେ, ଆମେ କଣ ଜାଣିଲେ ନା ଏକ ଆବଦ୍ଧ କ୍ଷେତ୍ର ମଧ୍ୟରେ ଥିବା ଜାଗା ଓ ତାର ଭିତର ଅଂଶକୁ ତାର କ୍ଷେତ୍ରଫଳ କୁହାଯାଏ। ଏଇ ଚିତ୍ରରେ ଯେପରି ଏଇ ଭିତର ଅଂଶଟା ବୁଝିଲା। ତାହେଲେ ଆଉ କଣ ଜାଣିଲେ ନା ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ, ତାର କ୍ଷେତ୍ରଫଳ ମଧ୍ୟ ଅଧିକା। ତାହେଲେ ପିଲାମାନେ, ଆଜି ଆମେ କ୍ଷେତ୍ରଫଳର ଧାରଣା ପାଇଲେ। ଆଜି କ୍ଲାସକୁ ତୁମକୁ ନିହାତି ଭଲ ଲାଗିଥିବ। ତେଣୁ ଆଜି କ୍ଲାସକୁ ଏଇଠି ରଖିବା। ଧନ୍ୟବାଦ।